ଦେଖନ୍ତୁ ମୁଁ ବର୍ତ୍ତମାନ ଚାଲି ଯାଇଛି କଟକ ସହର, ସୁନା ଚାନ୍ଦି ସହର ଯାହା କୁହାଯାଏ କଟକରେ, ସୁନା ଚାନ୍ଦି ସହର। ଆଜି ହେଉଛି ଅକ୍ଷି ତୃତୀୟା। ଦେଖନ୍ତୁ ଆଜି ଅଫର୍ ଅଛି ବୋଲି ଆଉ ମାନ୍ୟତା ଅଛି ଆଜି ଯେ ସୁନା କିଣିଲେ ଘରକୁ ଶୁଭ ବୋଲି। ଦେଖନ୍ତୁ ଆଜି ସବୁ କେମଜି ହଉ, ଗଣପତି ହଉ, ତନିଷ୍କ ହଉ, ଯେକୌଣସି ସୁନା ଦୋକାନ ଆଜି ଦେଖିବାକୁ ପଡ଼ିବନି, ଏତେ ଭିଡ଼। ଦେଖନ୍ତୁ ମୁଁ ଆଜି ଆପଣଙ୍କୁ ଦେଖାଉଛି ସେଇ ସୁନା ଚାନ୍ଦି ସହରର। ଦେଖନ୍ତୁ ମୁଁ ସେ ସୁନା ଦୋକାନକୁ ନେଇଯାଉଛି, ସୁନାର ରେଟ୍ କେତେ କ'ଣ ଆଜି ତାରି ଭିତରେ ବୁଝିବା ସୁନାଟା। ଆଉ ତ ଅକ୍ଷି ତୃତୀୟା ଖାଇବା ପିଇବା କ'ଣ କରିଛନ୍ତି? ଆଉ ଯେଉଁଦିନ କଟକ ସହରରେ 50 କିଲୋରୁ 500 କିଲୋ ଦୈନିକ ସୁନାରେ କିରି ହେବ, ସେଇଦିନ କଟକ ସହର ସୁନା ଚାନ୍ଦିର ବୋଲି ଡିକ୍ଲେୟାର କରାଯିବ। ଆପଣ ଏଇ ସୁନା ବିଷୟରେ ଆଜି ଦର କ'ଣ ରଖିବେ? ଆମର ଆଜି ଅଛି 67,000। ବର୍ତ୍ତମାନ ଆଜି ଯେଉଁ ସକାଳଠୁ ବର୍ତ୍ତମାନ 4-5 ଯାଏ ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଆମ ନୂଆ ଖୋଲିଛୁ ଆମେ ଏବେ, ଆମର ଏଇ ଜଷ୍ଟ ସୋମବାର ଦିନ ଆମର ଖୋଲା ହେଇଛି। ଆଜ୍ଞା, ତ ଆମର ବହୁତ ବଢ଼ିଆ କଷ୍ଟମର ରେସ୍ପନ୍ସ ଅଛି। ଯେଉଁ କଷ୍ଟମରମାନେ ସବୁ ଆସୁଛନ୍ତି ବହୁତ ବଢ଼ିଆ ଖୁସିରେ ନେଇକି ଯାଉଛନ୍ତି। ଆମେ ପ୍ରତ୍ୟେକ ବିଲ୍ ଉପରେ ଯେଉଁମାନେ କଷ୍ଟମରମାନେ କିଣୁଛନ୍ତି ତା ଦେହରେ ଆମେ ଗୋଲ୍ଡ କଏନ୍ ଆଉ ସିଲଭର କଏନ୍ ବି ଫ୍ରିରେ ଦେଉଛୁ। ଆମର ବହୁତ ବଢ଼ିଆ ରେସ୍ପନ୍ସ ଅଛି। ତାହେଲେ ମୁଁ ଟିକେ ଭିତରେ ଦେଖାଇ ଦେଉଛି ଟିକେ, ଆପଣଙ୍କର ଟିକେ ଚ୍ୟାନେଲ୍ କୁହନ୍ତୁ ସାର୍, ସେମାନେ ଆଲାଉ କରିବି। କେତେ ଅଛି? ଟେଲିଗ୍ରାମ 90 ତ ଦେଖିଦେବ।
ଆଜି ତ ଅକ୍ଷି ତୃତୀୟା, ଆଜି ହେଉଛି ଲାଲଚନ୍ଦ୍ର ଆଉ ତନିଷ ଏଇପଟ ସୁନାର ହାଟ, କ'ଣ କଟକ ସହରରେ ସୁନା ସହର ଚାନ୍ଦି, ଯେମିତି ସାର୍ ଦଶହରା ହେଲେ ଚାନ୍ଦିର ସହର ସୁନାର ମେଢ଼, ଯେମିତି ସାର୍ ତନିକ୍ ଲାଲଚନ୍ଦ ଆଜି ଏପଟେ ସାର୍ ସୁନାର ହାଟ, ଆଜି ଅକ୍ଷି ତୃତୀୟା, ତମେ ଯେ ଟିକେ ବି ଟିକେ କିଣିଛନ୍ତି ସାର୍, କିଏ ଗୋଟେ ଗ୍ରାମ କିଣିଛି ତ କିଏ ଶହେ ଗ୍ରାମ କିଣି, କିନ୍ତୁ କିଣିଛନ୍ତି ସାର୍, ତେଣୁକରି ଏତିକି କହି ରହୁଛି ଲାଲଚନ୍ଦ୍ର। ସେ ଗୋଟେ ନିଶ୍ଚୟ ଗୋଟେ ଗଲା।